ପାନୀୟ ଜଳ ସମସ୍ୟାକୁ ନେଇ ଏକ ଘଣ୍ଟା ଧରି ବ୍ଲକ ରାସ୍ତା ଅବରୋଧ କଲେ ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରୁ ଯାଇଥିବା ଜନସାଧାରଣଙ୍କ ପ୍ରମୁଖ ବ୍ଲକ ରାସ୍ତାରେ ମଙ୍ଗଳବାର ପୂର୍ବାହ୍ନ ସମୟରେ ପାନୀୟ ଜଳ ସମସ୍ୟା ନେଇ ଏକ ଘଣ୍ଟା ଧରି ଗଡ଼ପରଜଙ୍ଗ ଗ୍ରାମର ଶତାଧିକ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ପାନୀୟ ଜଳ ପାଇଁ ଗ୍ରାମର ପରିବାର ଲୋକେ ଡହଳ ବିକଳ ହେଉଥିବାରୁ ଗ୍ରାମର ମହିଳାମାନେ ଚରମ ସୀମାରେ ପହଞ୍ଚି ବ୍ଲକ ରାସ୍ତା ଅବରୋଧ କରିଥିଲେ। ଗ୍ରାମରେ ଦୁଇଟି ପାଣି ଟାଙ୍କି ରହିଥିବା ବେଳେ ଏଥିମଧ୍ୟରୁ ଗୋଟିଏ ଟାଙ୍କି ଗ୍ରାମଠାରୁ ଅଳ୍ପ ଦୂରରେ ଶାଖା କେନାଲ ନିକଟକୁ ଲାଗି ରହିଛି। ଏହି ଟାଙ୍କିରୁ କେବଳ ପରଜଙ୍ଗ ଗ୍ରାମବାସୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗ୍ରାମର କେତେକ ଅସାଧୁ ବ୍ୟକ୍ତିମାନେ ଟାଙ୍କିରୁ ଆସିଥିବା ମୁଖ୍ୟ ପାଣି ପାଇପକୁ ନିଜ ଘରମାନଙ୍କୁ ନେଇ ଏଥିରୁ ଆଉ କେତେ ପରିବାର ସଠିକ୍ ଭାବେ ପାଣି ପାଉନାହାନ୍ତି, ଯାହାଫଳରେ ଗ୍ରାମର ଶତାଧିକ ମହିଳାମାନେ ମିଶି ବ୍ଲକ ରାସ୍ତାରେ ହନୁମାନ ମନ୍ଦିର ସମ୍ମୁଖରେ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଆନ୍ଦୋଳନକାରୀଙ୍କ ନିକଟରେ ବିଡିଓ, ପାନୀୟ ଜଳ ଯୋଗାଣ ଅଧିକାରୀ, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ଅନ୍ୟ କର୍ମଚାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଟାଙ୍କିରୁ ଗ୍ରାମକୁ ଆସୁଥିବା ମୁଖ୍ୟ ପାଇପ୍ ପିଇବା ପାଣିକୁ କେତେକ ଅସାଧୁ ବ୍ୟକ୍ତି ଚୋରାରେ ଘରକୁ କନେକ୍ସନ କରିନେଇଥିବାରୁ ଗାଁ ଦାଣ୍ଡରେ ବସିଥିବା ଟ୍ୟାପ୍କୁ ସଠିକ୍ ଭାବେ ପାଣି ନଯିବା ମୁଖ୍ୟ କାରଣ ବୋଲି ଜାଣିପଡ଼ିଛି। ପୂର୍ବରୁ ଯେପରି ଗ୍ରାମର ସମସ୍ତ ପରିବାର ସଠିକ୍ ଭାବେ ପାଣି ପାଇ ଆସୁଥିଲେ, ସେହିପରି ଆମକୁ ପାଣି ଯୋଗାଇ ଦିଆଯାଉ ବୋଲି ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଇଥିଲେ। ଗାଁର ପ୍ରତ୍ୟେକ ସାହିକୁ ବିଛା ଯାଇଥିବା ପାଣି ପାଇପକୁ 40ରୁ ଉର୍ଦ୍ଧ୍ୱ ଘରମାନଙ୍କୁ ଚୋରାରେ ପାଣି ପାଇପ୍ ନେଇ ପାଣିକୁ ଅପବ୍ୟବହାର କରୁଥିବା ସର୍ଭେରୁ ଜଣାପଡ଼ିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ତୁରନ୍ତ ସେମାନଙ୍କ ପାଇପଲାଇନ୍ କଟାଯାଇ ସଠିକ୍ ଭାବେ ପରିବାରମାନଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବାକୁ ମହିଳାମାନେ ରାସ୍ତାରୁ ଓହରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ବ୍ଲକ ରାସ୍ତାରେ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।